ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ ହେବ ଖୁଦୁରୁକୁଣୀ ପୂଜା। ଅନୁଢା ବାଳିକା ଓ ନବବିବାହିତା ବଧୂମାନେ ଖୁଦୁରୁକୁଣୀ ଓଷା କରି ଭାଲୁକୁଣୀ ବା ମା ମଙ୍ଗଳାଙ୍କ ଓଷା କରିବେ। ଭାଲୁକୁଣୀ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଜାରରେ ମା ମଙ୍ଗଳାଙ୍କ ପ୍ରତିରୂପ ଭାଲୁକୁଣୀଙ୍କ ବିଭିନ୍ନ ଆକୃତି ଓ ଭଙ୍ଗୀର ମୃଣ୍ମୟ ମୂର୍ତ୍ତି ବିକ୍ରି ହେଉଛି। କେତେକ ସ୍ଥାନରେ ସାମୂହିକ ପୂଜା ପାଇଁ ବରାଦି ମୂର୍ତ୍ତି ନିର୍ମିତ ହୋଇଛି, ତେବେ ଅଧିକାଂଶ ବରାଦି ମୂର୍ତ୍ତି ହେଉଛି ଛାଞ୍ଚ ମୂର୍ତ୍ତି। ସୁନ୍ଦର ଭାବେ ମୂର୍ତ୍ତି ଗୁଡିକୁ ଚିତ୍ରିତ କରାଯାଇଛି। ରବିବାର ସନ୍ଧ୍ୟାରେ ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ପୁଷ୍ପ ସଜ୍ଜିତ ହୋଇ ପୂଜା ପାଇବେ ଭାଲୁକୁଣୀ ମୂର୍ତ୍ତି। ପୂଜାସ୍ଥଳ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିବ। ଓଷା କରିଥିବା ବାଳିକାମାନେ ସମବେତ କଣ୍ଠରେ ଖୁଦୁରୁକୁଣୀ ବ୍ରତ କଥା ଗାନ କରିବେ। ଦେବୀଙ୍କୁ ବିଭିନ୍ନ ଫଳ ହଇକୋରା ଓ ଅନ୍ୟାନ୍ୟ ମିଷ୍ଟାନ୍ନ ଭୋଗ କରାଯିବ।